ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସବୁ? ଜୟ ଜଗନ୍ନାଥ। ବିଦେଶୀରେ ଚାକିରି ଦେବା କହି ଆପଣଙ୍କୁ ଠକୁଛନ୍ତି। ସ୍ୱପ୍ନରେ ଫରେନ୍ ଜବ୍, କିନ୍ତୁ ପଛରେ ରହିଛି ବଡ଼ ଠକେଇ। ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଦୋସ୍ତକୁ ଆଉ ଆପଣଙ୍କ ସାଙ୍ଗକୁ ସେୟାର କରିଦିଅନ୍ତୁ। ଆସନ୍ତୁ ଜାଣିବା ଆବର୍ଡରେ କେମିତି ଠକେଇ ଆଉ ଫ୍ରଡ୍ କେମିତି ହଉଛି। ପ୍ରଥମେ କଣ କରିବେ ନା, ପ୍ରଥମେ ପାସପୋର୍ଟ ନେଇକି ଆପଣ ଏଜେନ୍ସି ନେବେ। ଏଜେନ୍ସି କଣ କରିବେ, ଆପଣଙ୍କୁ ପାସପୋର୍ଟ ମାଗିବେ। ପାସପୋର୍ଟ ମାଗିକି ଏଜେନ୍ସି ଆବର୍ଡ ପାଇଁ ଆପ୍ଲାଏ କରିବେ। ପାସପୋର୍ଟ କଣ ହବ ନା, ପାସପୋର୍ଟ ମାଗିବା ସମୟରେ ଏଜେନ୍ସି ଆପଣଙ୍କଠୁ ନେବେ କିଛି ପଇସା, ବା 2,000 ବା 3,000 କେତେ ନେବେ। ପଚାରିବେ କୋଉ କଣ୍ଟ୍ରି ଲଗାଇବା ପାଇଁ, ତ ଆପଣ କହିବେ ସେଇ କଣ୍ଟ୍ରି ଲଗାଇବେ। ତ ତାପରେ କଣ ହବ, ଏଜେନ୍ସି ସେ କଣ୍ଟ୍ରିକୁ ଆପଣଙ୍କ ପାଇଁ ଭିଜା ଆପ୍ଲାଏ କରିବ। କରିସାରିଲା ପରେ ତ ଆପଣଙ୍କୁ କଲ୍ ଆସିବ ଏଜେନ୍ସି ଠାରୁ କି ଆପଣ କାଲି ଇଣ୍ଟରଭ୍ୟୁ ଅଛି, ଆସିବେ କି ନାହିଁ। ତ ଆପଣଙ୍କ ସ୍କିଲ୍ ବେସ୍ ପିଲା ହେଇଥିବେ ତ ଇଣ୍ଟରଭ୍ୟୁ ଯାଇ ଫେସ୍ କରିବେ। ବିନା ସ୍କିଲ୍ ବାଲା ହେଇଥିବେ ଯଦି ଏଜେନ୍ସି ଆପଣଙ୍କଠୁ ପଇସା ନେବେ ଆଉ ସେଟିଂ କରିକି ଆପଣଙ୍କୁ ଇଣ୍ଟରଭ୍ୟୁରେ ପାସ୍ କରେଇଦେବେ। ପାସ୍ ହେଲା ପରେ ମେଡିକାଲ ଟେଷ୍ଟ। ବହୁତ ଫ୍ରଡ୍ ଏଜେନ୍ସି ଅଛନ୍ତି। ମେଡିକାଲ ଟେଷ୍ଟ ନାମରେ ବହୁତ ଫ୍ରଡ୍ କରୁଛନ୍ତି। ପ୍ରଥମ ଫ୍ରଡ୍ ହେଲା ମେଡିକାଲ ନାମରେ ଠକେଇ କରୁଛନ୍ତି। ତ କମ୍ପାନୀ ମେଡିକାଲ ନେବା ପାଇଁ ଅଥରାଇଜ ମେଡିକାଲ ସେଣ୍ଟରକୁ ପଠାଇଥାଏ, କିନ୍ତୁ ଏଜେନ୍ସି ମାନେ ଆପଣଙ୍କୁ ଡାକିବେ କିଛି ପଇସା, କିଛି 1,000-2,000 ତୁଚ୍ଛ ପଇସା ପାଇଁ ଆପଣଙ୍କଠୁ ଫ୍ରଡ୍ କରିବେ। ଡାକିକି ଲୋକାଲ ମେଡିକାଲକୁ ନେବେ, ଆପଣଙ୍କର ଛୋଟ ମୋଟ ଯୋଉ ବ୍ଲଡ ଟେଷ୍ଟ ଫାଷ୍ଟ ଟେଷ୍ଟ କରିବେ, ସେଇଠୁ ଆପଣଙ୍କୁ 3-4 ହଜାର କହିକି ନେଇଦେବେ। ଏହା ଗୋଟେ। ପୁଣି ଆପଣ କମ୍ପାନୀ ଯେତେବେଳେ ଭିଜା ଲାଗିବା ପୂର୍ବରୁ ମେଡିକାଲ ଟେଷ୍ଟ ମାଗିବ, ପୁଣି ଥରେ କହିବେ କି ଆସ ପୁଣି ମେଡିକାଲ ଅଛି, ସେ ମେଡିକାଲ ଫେଲ ହେଇଗଲ କି କିଛି ବି ହଉ, ସେଠି ବି ଟେଷ୍ଟ କରିବେ, ସେଠି ବି ପଇସା ନେବେ। ଦ୍ୱିତୀୟରେ କଣ କରିବେ ନା, ଆପଣ କହିଥିବେ ମୁଁ ସ୍କିଲ୍ ବେସ୍ର ଜବ୍ କରିବି। ତ ଆପଣ ସ୍କିଲ୍ ବେସ୍ର ଭିଜା ବା ରିଜ୍ୟୁମ୍ ଦେଇଥିବେ ଏଜେଣ୍ଟକୁ, କିନ୍ତୁ ସେମିତି ହବନି, ସେମିତି କରେଇ ଦେବେନି। ଆପଣଙ୍କୁ କଣ କରିବେ ନା, ଆପଣଙ୍କ ସ୍କିଲ୍ ବେସ୍ର ଯଦି ଆସିନଥିବ, ତୁଚ୍ଛ ପଇସା ପାଇଁ ସେମାନେ ମନ ଇଚ୍ଛା ସ୍କିଲ୍ରେ ବା ଜେନେରାଲ ସ୍କିଲ୍ରେ ଆପଣଙ୍କୁ ଜବ୍ ଲଗେଇଥିବେ। ତୃତୀୟ କଥା ହେଲା, ତ ଆପଣ ପଚାରିବେ ଭାଇ ହଁ ମୋର ସେଇ ସ୍କିଲ୍ରେ ହେଇଗଲା କି? ତାଙ୍କୁ କହିବେ ହଁ ହେଇଗଲା, ତ ଆପଣ ଆସନ୍ତୁ, ସିଲେକ୍ସନ ହେଇଗଲା, ତ ମେଡିକାଲ ପରେ ଆପଣ ଭିଜା ମିଳିଯିବ। ଆପଣଙ୍କର ସ୍କିଲ୍ରେ ତ ଜବ୍ ଲଗେଇବେନି, ତ ଅଲଗା ସ୍କିଲ୍ରେ ଲଗେଇବେ। ପୁଣି ଡାକିବେ ଇନଷ୍ଟିଚ୍ୟୁଟକୁ ଟ୍ରେନିଂ ଦେବାକୁ କହିବେ, ସେଠୁ ବି 20-30 ହଜାର ଟଙ୍କା ସେଠୁ ବି ଆପଣଙ୍କଠୁ ଲୁଟି ନେବେ। ତ ବହୁତ ଲୁଟ୍ କରିବେ। ତ ସାଲାରୀ ବି ଆପଣଙ୍କୁ କହିଥିବେ କି ଏତିକି ସେତିକି, ଲକ୍ଷ କି 2 ଲକ୍ଷ କି 1.5 ଲକ୍ଷ ଏମିତି କହିଥିବେ, କିନ୍ତୁ ଆପଣଙ୍କ ଯେତେବେଳେ ଅଫର ଲେଟର ଆସିବ ତ ବହୁତ କମ୍ ଆସିଥିବ। ଏହା ବି ଏକ ଠକେଇ ଅଟେ। ଏଠୁ ସେଠୁ ଠକେଇ ହେଲା ପରେ ଆପଣଙ୍କର ପଳେଇଥିବ ପ୍ରାୟ 70 କି 80 ହଜାର ଆପଣଙ୍କର ପାଣିରେ ପଡିଯାଇଥିବ। ତାପରେ ଆପଣ ଭାବିବେ ଯେ ହଁ ଜେନେରାଲ ହଉ କି ଲେବର ହଉ କି ହେଲ୍ପର ହଉ, ତ ଏତିକି ପଇସା ମୋର ଲସ୍ ହେଇଗଲାଣି, ମୁଁ ଚାଲିଯିବି। ଭିଜା ପରେ ମୁଁ କିଛି ବି ଜବ୍ ହଉ ମୁଁ ଆପଣ ଯିବାକୁ ବାଧ୍ୟ ହେଇଯିବେ। ତ ଆପଣ ଭିଜା ଆସିଲା, ଟିକେଟ ଫିକେଟ କମ୍ପାନୀ ନବ, ତ ଆପଣ ଚାଲିଯିବେ ଏପଟ ଗଲା ପରେ ପୁଣି ସେଠି ଠକେଇ। କଣ ଠକେଇ ମାନେ କେମିତି ଫ୍ରଡ୍ କରୁଛନ୍ତି ମୁଁ କହୁଛି। ତ କଣ ବି ଗୁଗଲରେ ସର୍ଚ୍ଚ କରିଦେବେ, କୌଣସି ଦୁବାଇ ବିଷୟରେ ମୁଁ କହୁଛି, ୟା ବେରିନ୍ ବିଷୟରେ କହୁଛି। ତ ଆପଣଙ୍କୁ କଣ କରିବେ, ସେଠି ଦୁବାଇ ହଉ ବେହରିନ୍ ହଉ, ସେଠିକାର ବେସିକ୍ ବିଡି, କିନ୍ତୁ କମ୍ପାନୀ ମାନେ ସେତିକି ନ ଦେଇ କେମିତି ଫ୍ରଡ୍ କରୁଛନ୍ତି ଦେଖନ୍ତୁ। କମ୍ପାନୀ ସେତିକି ଦେବେନି ଆପଣଙ୍କୁ। କମ୍ପାନୀ କଣ କରିବେ ନା, ଖାଇବା ପ୍ଲସ୍ ରହିବା ଫ୍ରି କରିଦେବେ। ତମର ସାଲାରୀ ୱେଜ୍ କେମିତି କରିବେ, ଖାଇବା ରହିବା ଫ୍ରି କରିକି ଆପଣଙ୍କର ମନେକର ବେରିନ୍ ଲେବଲ ହିସାବରେ 300 ବିଡି ଆପଣଙ୍କର ସାଲାରୀ ଥିବ, ମାନେ ସେମାନେ 300 ବିଡି ଦେବେନି। ତମର ବେସିକ୍ ସାଲାରୀରୁ 100 ବିଡି ଦେବେ। 100 ବିଡି ଦେଲା ପରେ ଆପଣଙ୍କୁ କଣ କରିବେ ନା, ଖାଇବା ରହିବା ଫ୍ରି କରିଦେବେ। ଫ୍ରି କରିସାରିଲା ପରେ ଓଟି କରିବାକୁ କହିବେ। ଓଟି 4 ଘଣ୍ଟା କଲେ ଆପଣ ବଡରୁ ବଡ 200 ବିଡି ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କର ବେରିନ୍ ଲ ହିସାବରେ, ଏପଟ ଲ ହିସାବରେ ସେତିକି ସାଲାରୀ ନଥିବ। ତ ଏଇଟା ବହୁତ ବଡ ଫ୍ରଡ୍ ହଉଛି। ଗୋଟେ କମ୍ପାନୀ ବହୁତ ଭଲ ଖାଇବା ଦେବେ, ଗୋଟେ କମ୍ପାନୀ ବହୁତ ଖାଇବା କମ୍ ନେବେ। ଏ ଯୋଉ ସାଲାରୀ କଟ୍ ହଉଛି,
କାହାର ଫାଇଦା ହଉଛି ନା କମ୍ପାନୀର ଯୋଉ ଏମଡି ବଡ ପୋଷ୍ଟରେ ଥିବ ସିଏ କଣ କହିବ ନା କମ୍ପାନୀକୁ ରିଲେସନ ରଖିବ କି ମତେ 100 ପିଲା ଦରକାର ତ କମ୍ପାନୀକୁ ସେ 100 ପିଲା ଦରକାର କମ୍ପାନୀ ଏମଡି କୁ କହିଲା ଏମଡି କି ଇଣ୍ଡିଆର କି ଥିବ ତ ଏମଡି କଣ କହିଲା ନା କମ୍ପାନୀ ମୁଁ ଏତିକି ଡଲାର ମନେକର 300 ବିଡି ମୁଁ 300 ବିଡି ନାହିଁ 250 ବିଡି ଦେବି ଗୋଟେ ପିଲା ପିଛା ତ କମ୍ପାନୀ କଣ କରିବ ନା ଏମଡି କଣ କରିବ ନା ଓକେ ମୁଁ 250ରେ ଗୋଟେ ପିଲାକୁ ଧରିକି ଆସିବି ତ ସେ କଣ କରିବ ନା ଆପଣଙ୍କୁ ରୁଲ ଲଗାଇଦବ ଯେ 100 ବିଡି ହେଲେ ଗୋଟେ 100 ବିଡିରେ ନେଇକି ତମେ ଟିକେ କାମ କରେଇବ ତ ଆଉ ବାକି 150 ବିଡି ସେ ପକେଟରେ ରଖିଲା ତ ଏମିତି ହଉଛି ଫ୍ରଡ। ଆପଣମାନଙ୍କୁ ଅନୁରୋଧ କରୁଛି କେହି ବି ଏଜେଣ୍ଟ ତରଫରୁ ଯାଆନ୍ତୁ ନାହିଁ ଯଦି ଯିବାର ଅଛି ଦିଲ୍ଲୀ ୟା ମୁମ୍ବାଇ ଚେନ୍ନାଇ ମେନ୍ ହେଡ୍ ଅଫିସରୁ ଯାଆନ୍ତୁ ଏଜେଣ୍ଟ ମାନେ ବି ସେମାନଙ୍କୁ କଣ୍ଟାକ୍ଟ କରିକି ଆପଣମାନଙ୍କୁ ପଠାଉଛନ୍ତି ତ ଗଲେ ଆପଣଙ୍କୁ କଣ ଫାଇଦା ହଉଛି ମୁଁ କହୁଛି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରନ୍ତୁ ଆପଣ ସାଙ୍ଗକୁ ସେୟାର କରନ୍ତୁ ସେଠିକି ଗଲେ କଣ ଫାଇଦା ନା ସେଠି ଗଲେ ଆପଣଙ୍କୁ ମନେକର 50,000 ପାଇଁକି ଆପଣ ଭିଜା ଆପ୍ଲାଏ କରିଥିବେ ତ ଆପଣ ଗଲେ ବାହାରେ ଗଲା ପରେ ଆପଣଙ୍କର 3 ମାସ ପରେ କମ୍ପାନୀ ରୁଲ ଅଛି 3 ମାସ ପରେ ଆପଣ ଯଦି ବେଶୀ କାମ ଜାଣିନାହାନ୍ତି ତ ରିଟର୍ନ କରିଦେବେ ଇଣ୍ଡିଆକୁ ରିଟର୍ନ କଲା ପରେ ଯୋଉ ଆପଣଙ୍କର ପଇସା ବାନ୍ଧିକି ଯାଇଥିବେ ଅଫିସ ଥ୍ରୁରୁ ବାନ୍ଧିକି ଯାଇଥିବେ ଯଦି ଆପଣଙ୍କ ପଇସା ମିଳିଯିବ ଯଦି ଆପଣ ଏଜେଣ୍ଟ ଥ୍ରୁ ଯାଇଥିବେ ଆପଣଙ୍କୁ ମିଳିବ 0 ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ ଆଉ ବେଲ ଆଇକନକୁ ଦବାନ୍ତୁ ରହିଲି ଜୟ ଜଗନ୍ନାଥ।